ଯୁଗ ଧର୍ମ ପ୍ରବର୍ତ୍ତାଇନୁ ନାମ ସଂକୀର୍ତ୍ତନ ଚାରି ଭାବ ଭକ୍ତି ଦିଆ ନଚାବୁ ଭୁବନ। ଏ ଯୁଗର ଯୁଗ ଧର୍ମ ନାମ ସଂକୀର୍ତ୍ତନ ବା ପବିତ୍ର ନାମର ସମୂହ କୀର୍ତ୍ତନ ମୁଁ ନିଜେ ପ୍ରବର୍ତ୍ତନ କରିବି। ପ୍ରେମମୟୀ ଭକ୍ତିପୂର୍ଣ୍ଣ ସେବା ଚାରି ରସର ଅନୁଭୂତି ପ୍ରଦାନ କରି ମୁଁ ସମଗ୍ର ଜଗତକୁ ଦିବ୍ୟ ଆନନ୍ଦରେ ନଚେଇବି। ହରିବ। ସେଇଥିପାଇଁ ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଆସୁଛନ୍ତି କଳି ଯୁଗରେ। କହିଲେ ସେଇ ଭକ୍ତି ଦେବି। ହରିନାମ ସଂକୀର୍ତ୍ତନ ହେଉଛି ଯୁଗ ଧର୍ମ। କଳି ଯୁଗର ଯୁଗ ଧର୍ମ ନାମ ସଂକୀର୍ତ୍ତନ ପ୍ରଦାନ କରିବି। ଆଉ ଏଇ ଯୋଉ ଚାରି ପ୍ରକାର ରସ ଦାସ ସାଂଖ୍ୟ ବାତ୍ସଲ୍ୟ ମାଧୁର୍ଯ୍ୟ ଏଇ ଚାରୋଟି ପ୍ରକାର ରସ ପ୍ରଦାନ କରିବି। ଏଇ ରସରେ ଭକ୍ତମାନେ ମୋର ସେବା କରି ଯୁଗ ଧର୍ମ ହରିନାମକୁ କୀର୍ତ୍ତନ କରି ଆନନ୍ଦରେ ନାଚିବେ। କିନ୍ତୁ ଆମେ ମାନେ ଆନନ୍ଦରେ ନାଚି ପାରୁନେ କାହିଁକି? କାରଣ ଆମ ଭିତରେ ସବୁ ଖୋଟ ଭରି ହେଇକି ରହିଛି। ଆମର ଉଦ୍ଦେଶ୍ୟ ସବୁ ଅଲଗା ଅଲଗା ରହିଛି। ଯଦି ଆମେ ଶୁଦ୍ଧ ହରିନାମ କୀର୍ତ୍ତନ କରିବା, ହରିନାମ କରିବା ପାଇଁ କୌଣସି ଜାଗାରେ ବାଡ଼ବତା ନାହିଁ, କିଛି ଦରକାର ନାହିଁ, କୌଣସି ପ୍ରତିବନ୍ଧ ନାହିଁ। ତମେ ଯେକୌଣସି ଜାଗାରେ ହରିନାମ କୀର୍ତ୍ତନ କରିପାରିବ। ଆଉ ଭଗବାନଙ୍କ ସହିତ ଏଇ ଚାରୋଟି ରସରେ ସମ୍ପର୍କ ସ୍ଥାପନ କରି ସେବା କରିବା ପାଇଁ, ସେଥିପାଇଁ ଏଇ ଚାରି ରସରେ ଯେଉଁମାନେ ସମ୍ବନ୍ଧିତ ଥାନ୍ତି ଭଗବାନଙ୍କ ସହିତ, ଭଗବାନଙ୍କର ନାମକୁ ଯେଉଁମାନେ ମୂଳ ଆଧାର କରିକି ଧରିଥାନ୍ତି, ସେମାନଙ୍କୁ ଏ ଜଗତରେ କିଛି ପ୍ରତିବନ୍ଧ ନାହିଁ। ଆଉ ଯେଉଁମାନେ ଏଇ ଚାରୋଟି ରସର ଠାରୁ ବାହାରକୁ ଯାଆନ୍ତି ଏବଂ ଯେଉଁମାନେ ହରିନାମକୁ ପ୍ରାଧାନ୍ୟ ନ ଦିଅନ୍ତି, ସେମାନଙ୍କୁ ସବୁଠି ସମସ୍ୟା, ସବୁ ଜାଗାରେ ଅସୁବିଧା, ଝଗଡ଼ା, କଳହ, ବାଦ ପ୍ରତିବାଦ ଇତ୍ୟାଦି ଇତ୍ୟାଦି ସବୁ ସୃଷ୍ଟି ହେବ। ବାସ୍।